ଆସନ୍ତୁ ଆଜି ଆମେ ଏକ ଏମିତି କାହାଣୀ ଭିତରକୁ ଯିବା ଯାହା ଟିକେ ରୋମାଞ୍ଚକର। କାହାଣୀର ନାଁ ହେଉଛି ଅନ୍ତିମ କଲ୍। ଏହା ଏକ ଏମିତି କାହାଣୀ ଯେଉଁଠି ଅତୀତର ଗୋଟିଏ ଭୁଲ ଆଉ ତାର ପରିଣାମ ଗୋଟିଏ ଭୟଙ୍କର ରାତିରେ ଏକାଠି ହୋଇ ସାମ୍ନାକୁ ଆସିଯାଏ। ଭାବନ୍ତୁ ତ ଟିକେ, କେହି ଜଣେ ଗୋଟେ ଲମ୍ବା ରାସ୍ତାରେ ଏକା ଏକା ଗାଡ଼ି ଚଲେଇ ଯାଉଛି ଆଉ ହଠାତ୍ ତା ଫୋନ୍କୁ ଏକ କଲ୍ ଆସୁଛି। ଆଉ ସେହି କଲ୍ ତାକୁ ତା ଜୀବନର ସବୁଠୁ ବଡ଼ ଆଉ ସବୁଠୁ ଲୁଚି ରହିଥିବା ଭୁଲ ବିଷୟରେ ମନେ ପକାଇ ଦେଉଛି। ତେବେ ଚାଲନ୍ତୁ ଦେଖିବା ଆକାଶ ସହିତ ସେଦିନ ରାତିରେ ପ୍ରକୃତରେ କ'ଣ ହେଲା। ତ ଆମ କାହାଣୀର ମୁଖ୍ୟ ଚରିତ୍ର ହେଉଛି ଆକାଶ, ଆଉ ସେ ବାହାରିଛି ଏକ ଏମିତି ଯାତ୍ରାରେ ଯାହାକି ତା ଜୀବନର ସବୁଠୁ ଭୟଙ୍କର ରାତି ପାଲଟିବାକୁ ଯାଉଛି। ରାତି ପ୍ରାୟ 11ଟା ହେବ। ଆକାଶ ନିଜର ନୂଆ କାରରେ ସହରର କୋଳାହଳଠୁ ବହୁତ ଦୂରରେ ଗୋଟେ ନିଛାଟିଆ ରାଜପଥରେ ଯାଉଥିଲା। ଚାରିପଟେ ଘନ ଜଙ୍ଗଲ ଆଉ ତା ସାଙ୍ଗକୁ ପ୍ରବଳ ବର୍ଷା। ଏମିତି ଏକ ରାସ୍ତା ଯୋଉଠି ମୋବାଇଲ ନେଟୱାର୍କ ବି ଠିକ୍ରେ ମିଳେନି, ଆଉ ଗାଡ଼ି ମୋଟର ତ ଦେଖିବାକୁ ବି ନାହିଁ। ଆକାଶର ଏହି ସାଧାରଣ ଲାଗୁଥିବା ଯାତ୍ରା ସେତେବେଳେ ଏକ ଅଜବ ମୋଡ୍ ନେଲା ଯେତେବେଳେ ସେହି ନୀରବତାକୁ ଭାଙ୍ଗି ତା ଫୋନ୍ ବାଜି ଉଠିଲା। ଆକାଶ ଦେଖିଲା ଫୋନ୍ ସ୍କ୍ରିନ୍ରେ କୌଣସି ନମ୍ବର ନାହିଁ, ଖାଲି ଲେଖା ହୋଇଛି ଅଜ୍ଞାତ କଲ୍। ଟିକେ ଆଶ୍ଚର୍ଯ୍ୟ ହୋଇ ସେ କଲ୍ ଉଠାଇଲା, ଆଉ ସେପଟୁ ଏକ ଥରିଲା ବହୁତ ଅଜବ ସ୍ୱର ଶୁଣିବାକୁ ମିଳିଲା। ସେହି ଅଜଣା ସ୍ୱରଟି ତାକୁ ସତର୍କ କଲା, କହିଲା, ଆଗରେ ଯେଉଁ ପୁରୁଣା ପୋଲ୍ ଅଛି ତାକୁ ପାର କରନି। ଆକାଶ ଭାବିଲା ନିଶ୍ଚୟ ତାର କୌଣସି ସାଙ୍ଗ ତା ସହ ମଜାକ କରୁଛି। ସେ ହସିଦେଲା ଆଉ ଫୋନ୍ଟା କାଟିଦେଲା। କିନ୍ତୁ କିଛି ସମୟ ପରେ ପୁଣି ସେହି କଲ୍। ଏଥର କିନ୍ତୁ ସ୍ୱରଟା ଆହୁରି ସ୍ପଷ୍ଟ ଆଉ ବହୁତ ଗମ୍ଭୀର ଥିଲା। ଆଉ ଏହି କଥା ଶୁଣିବା ପରେ ଆକାଶରେ ଯେମିତି ପାଦ ତଳୁ ମାଟି ଖସିଗଲା। କାରଣ ସେପଟେ ଥିବା ଲୋକଟି ତାର ଏମିତି ଗୋଟେ ସତ୍ୟ ଜାଣିଥିଲା ଯାହାକୁ ସେ ନିଜେ ବି ଭୁଲିଯିବାକୁ ଚେଷ୍ଟା କରୁଥିଲା। ଏହି ରହସ୍ୟମୟ କଲ୍ ଆକାଶର ସେହି କଳା ଅତୀତକୁ ତା ଆଖି ସାମ୍ନାକୁ ଆଣିଦେଲା, ଯାହା ହେଇଥିଲା ତା ଭୟର ପ୍ରକୃତ କାରଣ। ଆକାଶ ଆଖି ସାମ୍ନାରେ ସେହି ରାତିର ଦୃଶ୍ୟ ପୁରା ନାଚିଗଲା। ଠିକ୍ ବର୍ଷେ ତଳେ ଏହି ରାସ୍ତାରେ ହିଁ ସେ ଜଣେ ବୃଦ୍ଧ ଲୋକଙ୍କୁ ନିଜ ଗାଡ଼ିରେ ଧକ୍କା ଦେଇଥିଲା। ବୃଦ୍ଧ ଜଣକ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ, କିନ୍ତୁ ପୋଲିସ ଭୟରେ ଆକାଶ ତାଙ୍କୁ ସେଠି ଛାଡ଼ି ପଳେଇ ଆସିଥିଲା। ପରଦିନ ଖବରକାଗଜରୁ ସେ ଜାଣିବାକୁ ପାଇଲା ଯେ ସେ ବୃଦ୍ଧଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଏହାପରେ କାହାଣୀରେ ଏମିତି ଏକ ମୋଡ଼ ଆସିଲା ଯେଉଁଠି ବାସ୍ତବିକତା ଆଉ ଅଲୌକିକତା ଭିତରେ ଥିବା ସୀମାରେଖା ଯେମିତି ମିଶିଗଲା। ଭୟରେ ଆକାଶର ଦେହ ପୁରା ଥରୁଥିଲା। ସେ ହଠାତ୍ ଦେଖିଲା ତା ଗାଡ଼ିର ହେଡ୍ଲାଇଟ୍ ଆଲୁଅରେ ରାସ୍ତା ମଝିରେ କିଏ ଜଣେ ଛିଡ଼ା ହୋଇଛି, ଗୋଟେ ରକ୍ତଭିଜା ଧଳା କୁର୍ତ୍ତା ପିନ୍ଧି। ଆକାଶ ଜୋରରେ ବ୍ରେକ୍ ମାରିଲା, କିନ୍ତୁ ଆଖି ପିଛୁଳାକେ ସେ ଛାଇ ଭଳି ମୂର୍ତ୍ତିଟା କୁଆଡ଼େ ଗାୟବ ହୋଇଗଲା। ଏଥର ଆକାଶ ଏତେ ଡରିଗଲା ଯେ ଗାଡ଼ିକୁ ପଛକୁ ନେବାକୁ ଚେଷ୍ଟା କଲା, କିନ୍ତୁ ଲାଭ କିଛି ହେଲାନି। ଗାଡ଼ିର ଚକା ଏମିତି କାଦୁଅରେ ଫସି ଯାଇଥିଲା ଯେ ଆଉ ବାହାରି ପାରିଲାନି। ସେ ସେହି ନିଛାଟିଆ ଅନ୍ଧାର ରାସ୍ତାରେ ଏକଦମ ଏକୁଟିଆ ଫସିଗଲା। ଆଉ ଠିକ୍ ସେତିକିବେଳେ ଏକ ଭୟଙ୍କର ଶବ୍ଦ କରି ତା ଆଖି ସାମ୍ନାରେ ସେହି ପୁରୁଣା ପୋଲ୍ଟା ଭାଙ୍ଗି ନଈ ଭିତରେ ପଡ଼ିଗଲା। ଏହା ଦେଖି ଆକାଶର ହୃତ୍ପିଣ୍ଡ ଯେମିତି ଚାଲିବା ବନ୍ଦ କରିଦେବ। ସେ ବୁଝିପାରିଲା ଯଦି ସେହି ଅଜବ କଲ୍ ନ ଆସିଥାନ୍ତା, ତେବେ ସେ ଆଜି ସେହି ପୋଲ୍ ସହିତ ନିଶ୍ଚିହ୍ନ ହୋଇଯାଇଥାନ୍ତା। ସେହି ଘନ ଅନ୍ଧାର ଭିତରେ ଆକାଶକୁ ଲାଗିଲା ଯେମିତି କିଏ ତା କାନ ପାଖରେ ଧୀରେ କରି କିଛି କହୁଛି। ସେ ବୁଝିପାରିଲା ଏହା ସେହି ବୃଦ୍ଧଙ୍କ ଆତ୍ମା, ଯିଏ ପ୍ରତିଶୋଧ ନେବାକୁ ନୁହେଁ, ବରଂ ତାକୁ ନିଜ ଭୁଲ ସୁଧାରିବା ପାଇଁ, ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ସୁଯୋଗ ଦେବାକୁ ଆସିଥିଲେ। ସେ ଭୟଙ୍କର ରାତି ପରେ ଆକାଶ ଗୋଟେ ଏମିତି ନିଷ୍ପତ୍ତି ନେଲା ଯାହା କେବଳ ତା ଜୀବନ ନୁହେଁ, ବରଂ ପୂରା କାହାଣୀର ଦିଗ ବଦଳାଇ ଦେଲା। ପରଦିନ ସକାଳ ହେଲା, ଆକାଶ ସିଧା ପାଖ ପୁଲିସ ଷ୍ଟେସନ ଗଲା ଆଉ ବର୍ଷେ ତଳର ସେହି କଳା ରାତିର ସବୁ ସତକଥା ମାନିଗଲା। ହଁ, ପୁଲିସ ତାକୁ ଗିରଫ କଲା, କିନ୍ତୁ ଆଜି ଆକାଶ ମନରେ କୌଣସି ଡର ନଥିଲା, ବରଂ ଥିଲା ଗୋଟେ ଅଜବ ଶାନ୍ତି। ବର୍ଷେ ଧରି ସେ ଯେଉଁ ଅପରାଧବୋଧର ବୋଝ ନେଇ ବୁଲୁଥିଲା, ସେଥିରୁ ଆଜି ସେ ମୁକ୍ତ ହୋଇଯାଇଥିଲା। ତ ଏହି କାହାଣୀର ମୂଳ କଥା ହେଉଛି ପ୍ରକୃତ ମୁକ୍ତି ପଳେଇଯିବାରେ ନୁହେଁ, ବରଂ ନିଜ ଭୁଲକୁ ସାମ୍ନା କରିବାରେ ମିଳେ। ଆକାଶ ପାଇଁ ଦଣ୍ଡ ଭୋଗିବା ହିଁ ସେହି ଅଭିଶପ୍ତ ଅତୀତରୁ ମୁକ୍ତି ପାଇବାର ଏକମାତ୍ର ବାଟ ଥିଲା। କିନ୍ତୁ ଶେଷରେ ଗୋଟେ ପ୍ରଶ୍ନ ରହିଯାଉଛି, ଆକାଶକୁ ଆସିଥିବା ସେ କଲ୍, ତାହା କ'ଣ ସତରେ ସେହି ବୃଦ୍ଧଙ୍କ ଆତ୍ମାର ଥିଲା, ନା ତାହା ତା ଭିତରେ ଚାପି ହୋଇ ରହିଥିବା ନିଜ ବିବେକର ଡାକରା ଥିଲା? ହୁଏତ ଏହାର ଉତ୍ତର କାହାଣୀଟି ଶୁଣିଥିବା ଲୋକ ନିଜ କଳ୍ପନା ଉପରେ ଛାଡ଼ିଦେବା ହିଁ ଭଲ।